ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ହରଷେ କହନ୍ତି ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ଉବାଚ ସେ ଶିବ ବଚନରେ ସତି କେବେହିଁ ନୋହେ ସ୍ଥିରମତି। ଏମନ୍ତ ଦେବୀ ଆଗେ କହି ରୁଦ୍ର ରହିଲେ ତୁନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୋଏ ବିପରୀତ। ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବ ଭଲେ। ଏହାର ମନ ସ୍ଥିର ନାହିଁ ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନେ ଇଚ୍ଛା ତାର ହୋଇଛି ଅତି ବଳିୟାର। ବାରେ କହୁଅଇ ବାହାର ମୋ ଭୟେ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ ଅବଶ୍ୟ ଯିବ ଏ ନ କହି। ଏମନ୍ତ ଚିତ୍ତେ ଚିନ୍ତି ହର କେବେହିଁ ମନ ନୋହେ ସ୍ଥିର। ଚିନ୍ତା ଆକୁଳେ ଦୁଃଖମତି ନିଜ ଗୁଣଙ୍କୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୋହି ନିଜ ଗଣଙ୍କୁ ସଙ୍ଗେ ଲଇଁ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବୀ ଉଠିଲେ ନିଜ ପୁରୁ। ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। ଶରୀର କମ୍ପେ ରୋଷ ଚିତ୍ତେ କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ଖର ତର ଶୁଖିଲା ସୁରଙ୍ଗ ଅଧର। ଅଧୋ ବଦନେ ମନ ଦୁଃଖୀ ଚଳିଲେ ଭବଙ୍କୁ ଉପେକ୍ଷୀ। ଖରେ ଚଳନ୍ତେ ରୋଷ ଭରେ ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଜାନ୍ତେ କେହି ନାହାନ୍ତି ନିଜ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି ଯେହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଜାନ୍ତେ ପଛେ ଚଳନ୍ତି ଗଣ ଯୁଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃଷଭେ ବସାଇ ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇଁ। ଅମ୍ବିକା ତୁଲେ ନାରୀ ଯୁଥେ ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ଭୋଜ ଶ୍ଵେତପତ୍ର ଶ୍ଵେତଧ୍ୱଜ। ବ୍ୟଜନ ପୁଷ୍ପମାଳା ଘେନି ସଙ୍ଗୀତ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ବେଣୁ ନାଦେ ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିତ ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନା ବିଧି ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପ ଚିତ୍ତେ ଯେ ଯଜ୍ଞେ ଥିଲେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀ ଗଣ କୋଳ କରନ୍ତି ଜଣେ ଜଣ। ସୋଦରେ ସ୍ନେହେ ପ୍ରଶ୍ନ କଲେ ସର୍ବ କୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣି ଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣି ଦେଲେ ତା ଦେଖି ସତୀ କୋପ କଲେ। ପିତାର ଆନନ୍ଦର ଦେଖି ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ।
ମୋର ଈଶ୍ୱରେ ନ ଗଣିଲା ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଏମନ୍ତେ ଦକ୍ଷ ବଧ ଅର୍ଥେ ସତୀ ଶରୀରୁ କୋପ ଚିତ୍ତେ। ଅନେକ ଭୂତଗଣ ଜନ୍ମି ତାହାଙ୍କୁ ନିବାରି ଭବାନୀ। କୋପେ ବୋଲଇ ଉଚ୍ଚ ବାଣୀ ଯେମନ୍ତେ ସଭା ଲୋକେ ଶୁଣି। କୋପେ କମ୍ପଇ ତାର ଦେହି ବୋଲଇ ପିତା ମୁଖ ଚାହିଁ। ଦେବୀ ଉବାଚ ପ୍ରିୟ ଅପ୍ରିୟ ଅତିରେକେ ନ ଦେଖି ଯାର ଇହ ଲୋକେ। ଜଗତ ମଧ୍ୟେ ଯେତେ ଦେହ ସ୍ୱାମୀ ମୋହର ସର୍ବପ୍ରିୟ। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ଅମିତ୍ର ଯାର ନାହିଁ। ସେ ଯେ ଅଶେଷ ଜନ ଗୁରୁ ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବେଭାରେ ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା। ଏ ରୂପେ ଯେତେକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ। ଯେ ଗୁଣ ମାତ୍ରକୁ ଧରନ୍ତି ଦୋଷ ଗ୍ରହଣ ନ କରନ୍ତି। ତାହାଙ୍କୁ ବୋଲି ମହତ୍ତର କେ ବା ଅଛନ୍ତି ଅପର। ଦୋଷକୁ ଦୂରେ ପରିହରି ଆବରେ ତୁଚ୍ଛ ଗୁଣ ଧରି। ଏମନ୍ତ ସାଧୁ ପ୍ରତି ତାତ ତୁ ପାପ କଳ୍ପିଲୁ ନିଶ୍ଚିତ। ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷଏ କୋପ ବହି। ଯେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ଏନୋ ହେ ମହତଙ୍କ କର୍ମ ଗର୍ବେ ହୋଇଲୁ ମତି ଭ୍ରମ। ଯେବେ ନିଅକ୍ଷର ମୁଖରେ ପ୍ରସନ୍ନେ ଶିବ ନାମ ଧରେ। କିୟ ବା ଶ୍ରଦ୍ଧା ଯୁକ୍ତ ହୋଇ ନିରତେ ବଦନେ ଗୁଣଇ। ଅଥବା ପଶେ ଶ୍ରୁତି ପଥେ ପାପ ନାଶଇ କ୍ଷଣ ମାତ୍ରେ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ। ଯା ପାଦ ପଦ୍ମ ମଧୁ ଲୋଭେ ମହାନ୍ତ ଜନ ନିତ୍ୟେ ସେବେ। କାମୀ କାମନା ଶ୍ରବେ ଯହୁଁ ବିଶ୍ୱ ବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳି ବୃନ୍ଦ ବ୍ରହ୍ମ ଆନନ୍ଦ ମକରନ୍ଦ। ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ। ତାହାରେ ଦ୍ରୋହ ଚିନ୍ତୁପିତ ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ ତୁ ତାର ଦ୍ରୋହ କରି ନିନ୍ଦୁ। ଜଟା ବିସ୍ତାରି ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର ନରକ ପାଳ ଅଳଙ୍କାର। ହେଲେ ହେଁ ଶିବଙ୍କୁ ଆଣିବ ତୋ ବିନା କେ ଅବା ବୋଲିବ। ବ୍ରହ୍ମାଦି ଦେବଗଣ ମାନେ କେ ଶିବ ମହିମା ନ ଜାଣେ। ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥାପାତି ତଥାପି କେମନ୍ତେ ଘେନନ୍ତି। ଧର୍ମରକ୍ଷକ ସ୍ୱାମୀ ମୋର ତା ସଙ୍ଗେ କଲୁ ତୁ ବିଧୁର। ଏଣୁ ଜୀବନ ଛାଡ଼ିବଇଁ ସକଳ ଧର୍ମ ରକ୍ଷା ପାଇଁ। ଏହିଟି ପତିବ୍ରତା ଧର୍ମ ପାଷଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ ତକ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ୱା ଛେଦିବ ଆପଣା ଜୀବନ ତେଜିବ। ତୋ ବୀର୍ଯ୍ୟେ ଜନ୍ମ ମୋର ଦେହି ହୋଇଲା ପୂର୍ବ ପାପ ବହି।
ସ୍ୱାମୀ ନିନ୍ଦନ ବାକ୍ୟ ସହି ଏ ଦେହ ନ ଧରିବି ମୋହି। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି ଧରେ ନିଜ ଜୀବନ। ପୂର୍ବର ପାପ ଯେ ନ ସ୍ମରେ ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚାଇ ଦୁଃଖ ଶୋକେ ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ ବିଧି ନିଷେଧ ପାରେ ଲଙ୍ଘି। ସ୍ୱଧର୍ମେ ନିଷ୍ଠା ଯାର ଥିବ ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ ପ୍ରବୃତ୍ତି ନିବୃତ୍ତି ଲକ୍ଷଣ। ସବେ ତା ନ ସମ୍ଭବେ ଦୁଇ ଯେଣୁଟି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟ ସିଦ୍ଧି ଯା ତୁହ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି କାହୁଁ ଲଭିବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବ ଦ୍ରୋହୀ ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ନ ରଖିବି ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷାୟଣୀ ଅଟଇ ଶିବର ଘରଣୀ। ମୈତ୍ରେୟ କହନ୍ତି ବଚନ ଶୁଣ ବିଦୁର ତୋଷ ମନ। ମୈତ୍ରେୟ ଉବାଚ ଏମନ୍ତ ଦକ୍ଷେ ଦେବି କହି କୁଣ୍ଡ ଉତ୍ତର ଦିଗେ ଯାଇ। ଯୋଗ ଧାରଣା ଆଗମନେ ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ ପିତାର ଅନାଦର ଚିତ୍ତେ। ପୀତବସନ ପରିଧାନ ପବିତ୍ର ଜଳେ ଆଚମନ। ହୃଦରେ କଳ୍ପି ମହାମନ୍ୟୁ ପବନ ଅଧଃ-ଊର୍ଧ୍ୱସ୍ଥାନୁ। ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ ଉଦାନ ସଙ୍ଗେ ହୃଦେ ଥୋଇ। ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ କୁଣ୍ଡେ ଲଲାଟ ଚକ୍ରେ ଖେପି। ଭ୍ରୂମଧ୍ୟେ ଥାପି ଅନୁମାନେ ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣେ ଧ୍ୟାନ କରି ଯୋଗ ଅନଳେ ବାୟୁ ଧରି। ମୂର୍ଧନି ଭେଦି ତତ୍କ୍ଷଣ ଶୂନ୍ୟେ ମିଶିଲା ଦଶ ପ୍ରାଣ। ସମାଧି ସମ୍ଭୂତ ଅନଳେ ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ ଦେବେ ଯେ ଯଜ୍ଞେ ଥିଲେ ରହି। ଦେଖିଣ ଦେବୀର ନିଧନ ଚଞ୍ଚଳ କରି ସର୍ବ ମନ। ଭୂମି ଗମନେ ଯେ ବା ଥିଲେ ହାହା ଶବଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପତିଏ ବୋଲାଇ ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏନୋ ହେ ସାଧୁଙ୍କ ବେଭାର ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁଁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି। ରୁଦ୍ରଗଣଙ୍କୁ ସଙ୍ଗେ ଲଇ ବେଗେ ଧାଇଁଲା ରୋଷ ବହି। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜ୍ଞ ନାମ ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦିଅନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି।
ରୁଭୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ ଜଳନ୍ତା କାଷ୍ଠ ଘେନି କରି ଶତ ସହସ୍ର କୋପ ଭରେ ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି ତେଣେ ଭାଜିଲେ ରୁଦ୍ର ସୈନ୍ୟ ତା ଦେଖି ବେଗେ ଦେବ ମୁନି ଧାଇଁଲେ ଶିବପୁର ମାର୍ଗେ କହିଲେ ସଦାଶିବ ଆଗେ ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି ସେ ବ୍ରହ୍ମ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ इति श्रीमद्भागवते महापुराणे पारमहंस्यां संहितायां चतुर्थस्कन्धे सतीदेहोत्सर्गो नाम चतुर्थोऽध्यायः।